हेलो फ्रेंड्स, वेलकम टू माय चैनल। चलन तो आज गोटे किछि देखिबा नुआ देखन तो एथरे मु कोन कोन नै छी घी टिके आउ तापर टिके लोण दै छी तापर मु दै छी मोर सुपर पाउडर एटा देह को बहुत भलो एवं जो छुआ माने भुरसा पत्र खाऊ नहांती एई पाउडर बने करे आमे जदि टिके टिके देई परबा बहुत बढ़िया रहइबो। देखन तो खाइबा स्टार्ट कर छी हमर वन पाउडर घीओ एवं लोण खोल दे छी। चलो बर्तमान गन पाउडर या सुपर पाउडर रो इनग्रीडियंट्स देखि नबा। गोरसुआ पत्र, गोट डाली, लुण, लंका गुंड, आमे हेंगो किछि नबा, धनिया एवं तेंतुली एवं सुखला लंका एवं कंचा लंका दुईटा जक लंका नबा। तापर आमे आमर पैन चढ़ेबा चूली रे, तापर ताको टिके गरम हवा को दबा, सेथरे आमे किछि तेल दबा। तेल गरम हो सारिया पर आमे सेथरे दबा कंचा लंका। कंचा लंका आमे 7-8 खंडे दबा, आमे राग अनुसार जे जतिके प्रेफर करिवो चिल्ली खाइबा पई से अनुसार आमे लंका को नबा। लंकार ग्यारंटी किछि देई हुए नै, को कंचा लंका बहुत राग थाय तो कोटा कम थाय, तेणु से अनुसार आपण ताको देबे। कंचा लंका रे परे टिके बासना पई सुखिला लंका मध्ये किछि देबे। तापर आमे नबा बोट डाली, बोट डाली को आमे बहुत भल भाबरे फ्राई हेबा पई दबा। धनिया मध्ये साइड बाय साइड आमे दबा, यार मेन इनग्रीडियंट्स रे आमर धनिया रहिछि तो धनिया आमे जेमते हेले दबा। तापर मु दे छि टिके हेंगू, हेंगू देला परे आमे ताको भल भाबरे फ्राई कर नबा। एटा टिके फ्राई हे आसिला परे आमे भुरसा पत्र को भल भाबरे भाजिबा। देखन तो बर्तन मु आको फ्राई करि नउ छि। एई बोटा डाली बदल रे आमे बादाम मध्ये बा चीना बादाम मध्ये आमे यूज करि परिबा, ए भी बहुत भल टेस्टी लागे। ए सब भुरसा पत्र देखंतो आमे केबे का घर को जाइचे सांग साथी घर को जतबेले से कहंती हां नै जाओ, तो बर्षा दिने तो बहुत छनछनिया देखले लोभ लागे, तो आमे सतबेले भाबू जे एते गोडा आमे नै के कोन करिबा, तार यूज कोन हबो, तो आमे जदि एमती करिकिर भी ताको आमे यूज करि परिबा ना, ताहले बहुत मासे मासे पर्यंत भी आमे यूज करि परिबा, दे मासे पर्यंत भी यूज करि परिबा, एवं आमे ताको प्रिजर्व करिकि भी केमते रखी हबो सेइटा भी मु आपनको ए वीडियो रे कहिछि। ए वीडियो को आपण देखंतु एवं पूरा व्यू पूरा वीडियो निश्चय देखंतु, आपणकर संग साथी को शेयर करंतु और सब्सक्राइब मध्ये करंतु। देखंतु एथेरे मो भुरसा पत्र नै जाई छी, भुरसा पत्र प्रथमे तो बोटा डाली रो जो तेल देथिले आमे टिके तेल पैन रे किछि तेल थिला आउ टिके तेल आमे एक्स्ट्रा दबा। तापर आमे ताको सीम रे लो फ्लेम रे आमे भल भाबरे ताको फ्राई करिबा, तार कंचा स्मेलटा जेमते चली जीव से पर्यंत आमे ताको भाजिबा। ভাজি সারা পরে আমি যদি সেই তাওয়ারে বা সেই প্যান্রে যদি কিছু সময় রখি নবা তবে বি আহুরি ভালো সময় দেখিকি আমি যদি তাকে টিকে রখি নবা তাহলে সে পুরা কড়কড় হয়ে যায়, বহুত ভালো বি লাগে। দেখন্তু তাকে মু ভালো ভাবে ভাজি নেইছি, সে দেখন্তু তার কলর বি চেঞ্জ হয়ে যাইছে। তারপরে আমি গ্যাস কো অফ করে দবা এবং তাকে বি আমি ঠান্ডা করিয়া পাই ছাড় দবা। এইটা দেখন্তু বর্তমান ঠান্ডা হয়ে সারিবা পরে আমি তাকে গ্রাইন্ডিং করিবা। ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ମୋର ବୁଟ ଡାଲି ଏବଂ ଭୁସଙ୍ଗ ପତ୍ର ଥଣ୍ଡା ହେଇସାରିଛି। ଜାର୍ଟାକୁ ଆମେ ପୁରା ଶୁଖିଲା କରିନେବା, ଶୁଖିଲା କରିଲା ପରେ ଆମେ ସେଥିରେ ବୁଟ ଡାଲି ଭାଜିଥିବା ବୁଟ ଡାଲି ଏବଂ ଭୁସଙ୍ଗ ପତ୍ରକୁ ଆମେ ସେଥିରେ ଦେଇଦେବା।
ତାପରେ ଆମେ ସେଥିରେ ତାର ଯେଉଁ ଅନ୍ୟାନ୍ୟ ଇନଗ୍ରେଡିଏଣ୍ଟସ୍ ଯେମିତିକି ତେନ୍ତୁଳି ଆମେ ଦେବା। ସେ ତେନ୍ତୁଳିରେ ନା ଆମେ ଯେତେ ସିଡ଼ଲେସ୍ ତେନ୍ତୁଳି ଆଣିଲେ ବି ସେଥିରେ ମଝିରେ ମଝିରେ ରହିଯାଇଥାଏ, ଆମର ସିଡ଼୍ସ ରହିଯାଇଥାଏ, ତେଣୁ ଆମେ ଟିକେ ଚେକ୍ କରିନେବା, ନହେଲେ ଆମ ଗ୍ରାଇଣ୍ଡର ଖରାପ ହେବାର ସମ୍ଭାବନା ଥାଏ। ତେଣୁ ଆମେ ତାକୁ କିଛି ତାକୁ ଆମେ ଚେକ୍ କରିକି ଆମେ ସବୁତକ ତେନ୍ତୁଳିକୁ ଦେଇଦେବା। ଆମେ ତେନ୍ତୁଳି ଗୋଟେ ବଡ଼ ଲେମ୍ବୁ ସାଇଜ୍ର ନେଇଛେ। ତାପରେ ଆମେ ତାକୁ କ'ଣ କରିବା, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ ଆମେ ଟିକିଏ ଚିନି କିମ୍ବା ଗୁଡ଼ ଦେଲେ ବି ଭଲ, ଟେଷ୍ଟଟା ଆହୁରି ଏନହାନ୍ସ ହେଇକି ବାହାରେ। ମୁଁ ଏଥିରେ ଦେଇନି, କିନ୍ତୁ ଆପଣମାନେ ଚାହିଁଲେ ସେଇଟା ଦେଇପାରିବେ, ସିଏ ବି ଆହୁରି ଟେଷ୍ଟକୁ ବଢ଼େଇ ଦିଏ। ଏଇ ଯେଉଁ ଆମର ଯେଉଁ ଭୃଷଙ୍ଗ ପତ୍ର ଯେଉଁ ଟିକିଏ କଡ଼କ ପନ ସିଏ ବି ଚାଲିଯାଏ। ଦେଖନ୍ତୁ ଏଥିରେ ମୁଁ ପାଣି ଦେଇନି, ଏହାକୁ ମୁଁ ଏମିତି ଗ୍ରାଇଣ୍ଡିଂ କରିଦେଇଛି, ଇଏ ଏମିତିଆ ପାଉଡ଼ର ହେଇକି ବାହାରିଛି। ଏ ପାଉଡ଼ର ଯେହେତୁ ଲୁଣ ସବୁ କିଛି ପଡ଼ିଛି, ତେଣୁ ଇଏ ରେଡ଼ି ଟୁ ୟୁଜ୍। ଆଉ ଏଥିରେ ଯଦି ଧରନ୍ତୁ ଛୋଟ ଛୁଆମାନେ ଭୃଷଙ୍ଗ ପତ୍ର ଖାଉନାହାନ୍ତି, ତାହେଲେ ଆମେ ଡାଲିରେ ଡାଲି କଲାବେଳେ ବି ଆକୁ ଯଦି ଆମେ କିଛି 2 ଚାମଚ ପକାଇ ନେବା, ତରକାରୀରେ 2 ଚାମଚ ପକାଇ ନେବା, ଯେଉଁଥିରେ ବି ପକାଇଲେ ପିଲାମାନଙ୍କ ପେଟକୁ ଯିବ ଆଉ ଭିଟାମିନ୍ ବି ବଢ଼ିବ। ଏଇଠି ସେଇ ଯାହା ଯାହା ଇନଗ୍ରେଡିଏଣ୍ଟସ୍ ନେଇଥିଲେ ଆମେ ସେଇ ଇନଗ୍ରେଡିଏଣ୍ଟସ୍ ପୁଣି ଥରେ ନେବା ଯେମିତି ପ୍ରୋସେସ୍ରେ ନେଇଥିଲେ, ଖାଲି ଏତିକି ଫରକ ଏଥିରେ ଆମେ ପାଣି ଦେବା। ପାଣି ଦେଇକି ଆକୁ ଆମେ ଚଟନି ବାଟିବା, ସେଇ ସେମ୍ ପ୍ରୋସେସ୍ ସେଇ ଇନଗ୍ରେଡିଏଣ୍ଟସ୍। ତାରି ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ ଏଇଠି ମୋର ଭୃଷଙ୍ଗ ପତ୍ର ମୁଁ କେମିତି କଲେକ୍ଟ କରିକି ରଖେ, ହଁ ଭୃଷଙ୍ଗ ପତ୍ର କେମିତି ମୁଁ 15 ଦିନ ମାସେ ପର୍ଯ୍ୟନ୍ତ ରଖେ, ତାକୁ ମୁଁ ପ୍ରଥମେ ଡାଳ ଗୁଡ଼ାକ ବାହାର କରି ପତ୍ର ଗୁଡ଼ା ବାହାର କରିଦେଇ ତାକୁ ଭଲ ଭାବରେ ଧୋଇ ନେଇଥିଲି। ଧୋଇକି ସାରା ରାତି ମୁଁ କଟନ କପଡ଼ାରେ ତାକୁ ଗୁଡ଼େଇକି ରଖିଦେଇଥିଲି। ତାପରେ ତାକୁ ମୁଁ ଖୋଲିକିରି ବି ଯେମିତି ଏୟାର ବାଜିବ ଶୁଖିଲା ହେଇଯିବ ତାକୁ ବି ମୁଁ କରିନେଇଛି। ତାପରେ ଦେଖନ୍ତୁ ଆମେ ନ୍ୟୁଜ୍ ପେପର ୟୁଜ୍ କଲେ ବହୁତ ଭଲ ସତ, କିନ୍ତୁ ମୁଁ ନ୍ୟୁଜ୍ ପେପର ୟୁଜ୍ କରେନି, ମୋତେ ଭାରି ଅପରିଷ୍କାର ଲାଗେ, କାହିଁକିନା ବସ୍ ଷ୍ଟାଣ୍ଡରେ ସେଗୁଡ଼ା ସବୁ ଫୋଲ୍ଡ ହେଲା ପରେ ସିଏ ଆଣନ୍ତି, ତେଣୁ ମୋତେ ମୁଁ ନ୍ୟୁଜ୍ ପେପର ୟୁଜ୍ କରେନି। ମୁଁ ଏଇଠି ହ୍ୱାଇଟ୍ ପେପର ନେଇଛି, ହ୍ୱାଇଟ୍ ପେପରକୁ ଏମିତି ଯେମିତି ଆମେ ମୁଡ଼ି ଖାଇଲା ବେଳକୁ ଯେମିତି କୋନ୍ ହେଇଯାଇଥାଏ, କୋନ୍ କରାଯାଏ, ସେମିତି ମୁଁ କୋନ୍ ପରିକା କରି ଗୁଡ଼େଇ ନେଇଛି। ଗୁଡ଼େଇଲା ପରେ ମୁଁ ସେଥିରେ ଭୃଷଙ୍ଗ ପତ୍ର, ଏଇ ଯେଉଁ ଶୁଖିଲା ଭୃଷଙ୍ଗ ପତ୍ର ଯେଉଁଟା ପୁରା ଡ୍ରାଇ ହେଇସାରିଛି, ପାଣି ଛାଡ଼ିସାରିଛି, ଏବଂ ତାକୁ ମୁଁ କଟନ କପଡ଼ାରେ ଯେହେତୁ ରଖିଦେଇଛି ସେ ପୁରା ଡ୍ରାଇ ହେଇକି ବଢ଼ିଆ କିନା ଅଛି, ତାକୁ ମୁଁ ଏମିତି ପେପରରେ ଗୁଡ଼େଇକି ରଖିବି। ଆମେ ଏଇଭଳିଆ ଭାବରେ ରଖିଲେ ଧରନ୍ତୁ କେଉଁ କାହା ଘରକୁ ଆମେ ଯାଇଛେ, ଆମେ ଯଦି ଭୃଷଙ୍ଗ ପତ୍ର କିଛି ପାଇଲେ ତାକୁ ଆମେ ଏଇଭଳିଆ ଆଣିକିରି ଆମେ ପ୍ରିଜର୍ଭ କରିକି ମାସେ 2 ମାସ ପର୍ଯ୍ୟନ୍ତ ରଖିପାରିବା। ଦେଖନ୍ତୁ ମୁଁ ତାକୁ ଏମିତି ମୋଡ଼ି ମାରିକି ତାକୁ ମୁଁ ରଖିନେଇଛି। ଆଉ ଗୋଟେ ପ୍ରୋସେସ୍ ବି ଆମେ ରଖିପାରିବା, ଯେଉଁ ଜିପର୍ ପାଉଚ୍ ଆମ ପାଖରେ ରହେ, ସେ ଜିପର୍ ପାଉଚ୍କୁ ଆମେ ଭଲ ଭାବରେ ଧୁଆଧୁଇ କରି ତାକୁ ଭଲ ଭାବରେ କପଡ଼ାରେ ପୋଛି ନେବା, ପୁରା ଡ୍ରାଏ କରିନେବା, ସେଇଥିରେ ବି ଆମେ ଜିପର୍ ପାଉଚ୍ରେ ବି ଆମେ ଭୃଷଙ୍ଗ ପତ୍ରକୁ ରଖିପାରିବା। ଇଏ ବି ଆମର ମାସେ ପତ୍ର ନିହାତି ରହେ, ମୋର ତ ରହେ, ଆପଣମାନେ କହିବେ କମେଣ୍ଟ କରିକି ଆପଣଙ୍କର ରହୁଛି କି ନାହିଁ। ମୋର ବହୁତ ଦିନ ପର୍ଯ୍ୟନ୍ତ ସେମିତି ଗ୍ରୀନ୍ କଲର୍ରେ ହିଁ ରହେ, ବହୁତ ଭଲ ବି ଲାଗେ। ଦେଖନ୍ତୁ ଆମେ ବେଳେବେଳେ ଜିପର୍ ପାଉଚ୍ କେମିତି ପୁରା ବନ୍ଦ କରିଦେଇଥାଉ, ଦେଖନ୍ତୁ ଏୟାର ରହିଗଲା, ତ ଆମେ ତାକୁ ଟିକିଏ ଖୋଲିକି ତାକୁ ଆମେ ଚାପି ନେବା ଯେମିତି ଏୟାରଟା ରିଲିଜ୍ ହୋଇଯିବ, ହେଲେ ଆମର ଜାଗା ବି ମାଡ଼ି ବସିବନି ଆଉ ଇଏ ବି ଭଲ ରହିବ। ତ ଏଇଭଳିଆ ଭାବରେ ଆମେ ଫ୍ରିଜ୍ରେ ଏମିତି ପ୍ରୋସେସ୍ ହେଉ କି ପେପର୍ ପ୍ରୋସେସ୍ ହେଉ, ଆମେ ଏଇଭଳିଆ ଭାବରେ ତାକୁ ପ୍ରିଜର୍ଭ କରିକି ରଖିପାରିବା। ତାପରେ ଦେଖନ୍ତୁ ମୁଁ ଏଇଟାକୁ ବାଟି ନେବି, ବର୍ତ୍ତମାନ ପାଣି ତ ଦେଇସାରିଛି, ପାଣି ଦେଇସାରିକି ତାକୁ ତ ଆପଣଙ୍କୁ ମୁଁ ଦେଖାଇଥିଲି, ତ ଏଇଟାକୁ ଆମେ ବାଟି ନେବା। ବାଟି ନେଲା ପରେ ଦେଖନ୍ତୁ ମୋର ଚଟନି ରେଡ଼ି ହୋଇଯାଇଛି। ତାପରେ ଆକୁ ଆହୁରି ଟିକେ ୟାର ସ୍ମେଲକୁ ଆହୁ ଟିକେ ଭଲ ଭାବରେ ଏନହାନ୍ସ କରିବା ପାଇଁ ଆମେ ୟାକୁ ତଡ଼କା ଲଗାଇବା, ୟାକୁ ଆମେ ଫୁଟଣ ଫୁଟାଇବା। ପୁଣି ମୁଁ ଆଉ ଥରେ ସେଇ ପେନ୍ଟାକୁ ନେଇଛି, ସେଥିରେ ଆମେ କିଛି ତେଲ ଦେବା, ଏଥିରେ ଜିରା ଦେବା ନାହିଁ, ଆମେ କେବଳ ସୋରିଷ ଟିକେ ଦେବା। ମୁଁ ଟିକେ ଖାଲି ସୋରିଷ ଦିଏ, ଜିରା ଦିଏ ନା, ତ ଏଥିରେ ଶୁଖିଲା ଲଙ୍କା ନେବା, ବଘାରିଲା ବେଳକୁ ଆମେ ସବୁବେଳେ ଶୁଖିଲା ଲଙ୍କା ନେବା। ଦେଖନ୍ତୁ ମୁଁ ଶୁଖିଲା ଲଙ୍କା ନେଇସାରିଛି, ତାପରେ ଆମେ ଏଥିରେ ବି ଟିକିଏ ନାକୁ ହେଙ୍ଗୁ ଦେବା, ତାପରେ ତାକୁ ଆମେ ଭଲ ଭାବରେ ସୋରିଷଟିକୁ ଫୁଟିବା ପର୍ଯ୍ୟନ୍ତ ଦେବା, ଫୁଟିବାକୁ ଦେବା। ତାପରେ ଏଥିରେ ଆମେ କିଛି ଭୃଷଙ୍ଗ ପତ୍ର ବି ଦେବା, ଅଳ୍ପ କିଛି ଭୃଷଙ୍ଗ ପତ୍ର ବି ଆମେ ଏଥିରେ ଦେବା। ଦେଖନ୍ତୁ ଆମେ ସବୁବେଳେ ମାଆମାନଙ୍କର କମ୍ପ୍ଲେନ୍ ଥାଏ ଛୁଆ ଭୃଷଙ୍ଗ ପତ୍ର ଖାଉନାହାନ୍ତି, ଆପଣ ଏହିପରି ଭାବରେ ଦେଲେ ନିଶ୍ଚିତ ପିଲାଙ୍କ ପେଟକୁ ଗଲା ତ ନିଶ୍ଚୟ ତାଙ୍କ ଦେହରେ ଲାଗିବ, ତେଣୁ ଆମେ ଯେଉଁ ପ୍ରକାର ପ୍ରୋସେସ୍ରେ ବି ଆମେ ତାଙ୍କୁ କରିକି ପିଲାମାନଙ୍କୁ କେମିତି ଦେଇହେବ ସେଇଟା ଚିନ୍ତା କରିବା, ସେଇଟା ଚେଷ୍ଟା କରିବା। ପିଲାଙ୍କୁ ଆମେ ଯେଉଁ ଆକାରରେ ବି ତାଙ୍କ ଦେହକୁ ଆମେ ଆମର ଯାହା ଭେଜିଟେବଲ୍ସ ହେଲା କିମ୍ବା କୌଣସି ସ୍ପିନାଚ୍ ଜାତୀୟ ହେଲା ଆମେ ତାଙ୍କୁ ଦେଇପାରିବା, କେବଳ ଆମର ଆଇଡ଼ିଆ ଦରକାର ଡାକ୍ତର। ତ ଦେଖନ୍ତୁ ମୋର ଏଇଟା ହେଇସାରିଲାନି, ହେଇଗଲା ଫୁଟଣ ହେଇସାରିଲା ପରେ ଆମେ ତାକୁ ଟିକିଏ ଥଣ୍ଡା ହେବାକୁ ଦେବା, ତାପରେ ଯାଇକରି ଆମେ
ଆମର ଭର୍ଷ ମାନେ ଚଟଣିରେ ପକାଇବା। ଦେଖନ୍ତୁ ବର୍ତ୍ତମାନ ମୋର ହୋଇସାରିଛି, ମୁଁ ଚଟଣିରେ ବର୍ତ୍ତମାନ ପକାଇ ସାରିଲିଣି। ତାପରେ ମୁଁ ତାକୁ ଟିକିଏ ଘାଣ୍ଟିକିରି ତାକୁ ମୁଁ ଢାଙ୍କି ଦେବି। ଚଟଣିର ମେନ୍ ପ୍ରୋସେସ୍ ହେଲା ଆମେ ଯଦି ତାକୁ ଫୁଟଣ ଦେଇତା ଫୁଟେଇ ସାରିବା ପରେ ଯଦି ଆମେ ତାକୁ ଟିକିଏ ଢାଙ୍କି ଦେବା ତାହେଲେ ତା ସ୍ମେଲ୍ଟା ସେଇଥିରେ ରହିବ।